ନମସ୍କାର। ଆଜିର ଏହି ବିଶ୍ଳେଷଣକୁ ସ୍ୱାଗତ। ଭାବନ୍ତୁ ତ, ଚତୁର୍ଦ୍ଦଶ ଶତାବ୍ଦୀର କୌଣସି ଏକ ଗଭୀର ସଂସ୍କୃତ ତର୍କ ଆମର ଆଜିକାଲିର ଦୈନନ୍ଦିନ ଜୀବନ ପାଇଁ ଏକ ପ୍ରାକ୍ଟିକାଲ ଟୁଲକିଟ୍ ବା ଉପକରଣ ହୋଇପାରିବ କି? ବିଲକୁଲ ହୋଇପାରିବ। ଆଜି ଆମେ ଗଙ୍ଗେଶ ଉପାଧ୍ୟାୟଙ୍କ ପ୍ରସିଦ୍ଧ ଗ୍ରନ୍ଥ ତତ୍ତ୍ୱଚିନ୍ତାମଣିର ସେହି ରହସ୍ୟ ଉନ୍ମୋଚନ କରିବା। ଆସନ୍ତୁ ସିଧାସଳଖ ମୂଳ ବିଷୟକୁ ଯିବା। ମିଥିଳାର ଏହି ପ୍ରାଚୀନ ଗ୍ରନ୍ଥ, ଯାହା ଭାରତୀୟ ଜ୍ଞାନ ମୀମାଂସାରେ ଏକ ବିରାଟ ବିପ୍ଳବ ଆଣିଥିଲା, ତାହା ବିଷୟରେ ଜାଣିବା ବେଶ୍ ମଜାଦାର ହେବ। ବିଶେଷକରି ଆଜିକାଲିର ଏହି ଫେକ୍ ନ୍ୟୁଜ୍ ବା ମିଥ୍ୟା ଖବରର ଦୁନିଆରେ ନିଜକୁ ସୁରକ୍ଷିତ ରଖିବା ପାଇଁ ଏହା ଏକ ଅବିଶ୍ୱସନୀୟ ଭାବରେ ସଠିକ୍ ଅସ୍ତ୍ର। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ ବହୁତ ମୌଳିକ ପ୍ରଶ୍ନ ଉଠୁଛି। ଜଣେ କିପରି ଜାଣିବ ଯେ ତାର ବିଶ୍ୱାସଗୁଡ଼ିକ ସତ୍ୟ, ନା ତାହା କେବଳ ଏକ ବଡ଼ ଧରଣର ଭ୍ରମ? ସତ୍ୟ କ'ଣ ଆପେ ଆପେ ପ୍ରମାଣିତ ହୋଇଯାଏ, ନା ଏହାକୁ କଷଟି ପଥରରେ ପରୀକ୍ଷା କରିବାକୁ ପଡ଼ିଥାଏ? ତେଣୁ ଏହି ପୂରା ବିଷୟକୁ ସହଜରେ ବୁଝିବା ପାଇଁ ଆମେ ଏକ ସୁନ୍ଦର ଯାତ୍ରା କରିବା। ଆମେ ପ୍ରଥମେ ସତ୍ୟର ଭ୍ରମ ବିଷୟରେ ଜାଣିବା, ତାପରେ ଜ୍ଞାନର ଚାରୋଟି ସ୍ତମ୍ଭ, କର୍ମ ଦ୍ୱାରା ବାସ୍ତବତାର ପରୀକ୍ଷଣ, କେବଳ ପ୍ରତ୍ୟକ୍ଷ ଉପରେ ନିର୍ଭର କରିବାର ଭ୍ରାନ୍ତି, ଏବଂ ଶେଷରେ ଏହି ଦୁଃଖର ଚକ୍ରକୁ କିପରି ଭାଙ୍ଗିବା ତାହା ଉପରେ ଆଲୋଚନା କରିବା। ଏହା ସମ୍ପୂର୍ଣ୍ଣ ରୂପେ ମୂଳ ଗ୍ରନ୍ଥର ଢାଞ୍ଚା ଉପରେ ଆଧାରିତ। ତେବେ ଆରମ୍ଭ କରିବା ଆମର ପ୍ରଥମ ବିଭାଗରୁ, ସତ୍ୟର ଭ୍ରମ। ଟିକେ କଳ୍ପନା କରନ୍ତୁ, ଆପଣ ରାତିର ଅନ୍ଧାରରେ ଯାଉଛନ୍ତି ଆଉ ହଠାତ୍ ତଳେ ପଡ଼ିଥିବା ଗୋଟେ ଦଉଡ଼ିକୁ ସାପ ବୋଲି ଭାବିନେଲେ। ଏହା ହେଉଛି ମିଥ୍ୟା ଜ୍ଞାନର ସବୁଠାରୁ ଶାସ୍ତ୍ରୀୟ ଉଦାହରଣ। ଏହା ଖୁବ୍ ସୁନ୍ଦର ଭାବରେ ଦର୍ଶାଏ ଯେ ଆମ ମସ୍ତିଷ୍କ କିପରି ବାସ୍ତବତା ଉପରେ ନିଜର ଭୁଲ ଧାରଣାଗୁଡ଼ିକୁ ଲଦି ଦିଏ। ଆମ ସମସ୍ତଙ୍କ ସହ ଏମିତି ହୋଇଥାଏ, ନୁହେଁ କି? ଯାହା ଆଖିକୁ ଦେଖାଯାଏ ତାହା ସବୁବେଳେ ସତ ହୋଇନଥାଏ। ଆଉ ଠିକ୍ ଏହି ସମସ୍ୟାର ସମାଧାନ କରିବାକୁ ଯାଇ ଗଙ୍ଗେଶ ଉପାଧ୍ୟାୟ ନବ୍ୟ ନ୍ୟାୟ ନାମକ ଏକ ଜବରଦସ୍ତ ତାର୍କିକ ବ୍ୟବସ୍ଥା ବାହାର କରିଥିଲେ। ଏହାକୁ ଆପଣ ସତ୍ୟର ପରୀକ୍ଷା ପାଇଁ ଏକ ଅତ୍ୟାଧୁନିକ ଲ୍ୟାବ୍ ଭାବରେ ଚିନ୍ତା କରିପାରନ୍ତି, ଯାହା ମିଥ୍ୟା ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ଦୂର କରିଦିଏ। ନିଜର ଧାରଣାଗୁଡ଼ିକୁ କଠୋର ଭାବରେ ପରୀକ୍ଷା କରିବା ହିଁ ଏହାର ମୂଳ ଲକ୍ଷ୍ୟ। ଏବେ ଆସନ୍ତୁ ଆମର ଦ୍ୱିତୀୟ ବିଭାଗକୁ ବଢ଼ିବା, ଜ୍ଞାନର ଚାରୋଟି ସ୍ତମ୍ଭ। ଏବେ ଆମକୁ ବୁଝିବାକୁ ପଡ଼ିବ ଯେ ମଣିଷ ପ୍ରକୃତରେ ଜ୍ଞାନ କିପରି ହାସଲ କରେ। ଗଙ୍ଗେଶଙ୍କ ମତରେ ଏହାର ଚାରୋଟି ସ୍ତମ୍ଭ ରହିଛି: ପ୍ରତ୍ୟକ୍ଷ, ଅନୁମାନ, ଉପମାନ ଏବଂ ଶବ୍ଦ ପ୍ରମାଣ। ଏଗୁଡ଼ିକ ହେଉଛି ତାଙ୍କ ପଦ୍ଧତିର ମୂଳଦୁଆ ଏବଂ ସତ୍ୟକୁ ଚିହ୍ନିବାରେ ପ୍ରତ୍ୟେକଟିର ଗୋଟିଏ ସ୍ୱତନ୍ତ୍ର ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସରଳ ଭାଷାରେ କହିଲେ, ଉପଯୁକ୍ତ ପ୍ରମାଣ ବିନା ଆମେ କୌଣସି ଜ୍ଞାନକୁ ଆଖି ବୁଜି ଗ୍ରହଣ କରିପାରିବା ନାହିଁ। ଅନୁମାନ ପ୍ରକ୍ରିୟା କଥା ଯଦି ଆମେ ଦେଖିବା, ତାହେଲେ ଏଥିରେ ଥିବା ଗାଣିତିକ ସଠିକତା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଉଦାହରଣ ସ୍ୱରୂପ ଧରିନିଅନ୍ତୁ, ଆମେ ପ୍ରମାଣ କରିବାକୁ ଚାହୁଁଛୁ ଯେ ଦୂର ପାହାଡ଼ରେ ନିଆଁ ଲାଗିଛି। ଆମେ ନିଆଁ ଦେଖିପାରୁନାହୁଁ, କିନ୍ତୁ ଧୂଆଁ ଦେଖୁଛୁ। ତେଣୁ ନିୟମ ହେଲା, ଯେଉଁଠି ଧୂଆଁ ସେଠାରେ ନିଆଁ। ବାସ୍, ଏହି ପାଞ୍ଚସ୍ତରୀୟ ଯୁକ୍ତିକୁ ପ୍ରୟୋଗ କରି ଆମେ ଅଦୃଶ୍ୟ ସତ୍ୟକୁ ପୂରାପୂରି ତାର୍କିକ ଭାବରେ ପ୍ରମାଣିତ କରିପାରିବା। ଏହାପରେ ଆସେ ତୃତୀୟ ସ୍ତମ୍ଭ, ଉପମାନ ବା ତୁଳନା କରିବା। ଏହା କୌଣସି ନୂଆ କଥାକୁ ପୂର୍ବରୁ ଜାଣିଥିବା ଏକ କଥା ସହ ତୁଳନା କରି ବୁଝିବାରେ ସାହାଯ୍ୟ କରେ। ଭାବନ୍ତୁ ତ, ପ୍ରାଚୀନ କାଳରେ ଲୋକେ ଜଙ୍ଗଲୀ ଷଣ୍ଢ ବା ଗବୟଙ୍କୁ ଚିହ୍ନିବା ପାଇଁ କହୁଥିଲେ ଯେ ଏହା ଦେଖିବାକୁ ଗାଈ ପରି। ଆଜିର ଦିନରେ ଏହାର ସବୁଠୁ ବଢ଼ିଆ ଉଦାହରଣ ହେଉଛି ବ୍ରୋକୋଲି। ଆପଣ ପ୍ରଥମ ଥର ବ୍ରୋକୋଲି ଦେଖିଲେ କେମିତି ଚିହ୍ନିବେ? ଆରେ, ଏଇଟା ତ ସବୁଜ ରଙ୍ଗର ଫୁଲକୋବି ପରି ଦେଖାଯାଉଛି। ହେଲା ନା, ଏକଦମ ସହଜ। ଏବେ ଆସିବା ଶେଷ ସ୍ତମ୍ଭକୁ, ଶବ୍ଦ ପ୍ରମାଣ। ଏହାକୁ ଆମେ ବିଶ୍ୱସନୀୟ ବ୍ୟକ୍ତିଙ୍କ ବକ୍ତବ୍ୟ ବୋଲି କହିପାରିବା। କିନ୍ତୁ କେହି ଜଣେ କିଛି କହିଦେଲେ କ'ଣ ଆମେ ମାନିନେବା? ଆଦୌ ନୁହେଁ। ସେହି ବ୍ୟକ୍ତିଙ୍କ ପାଖରେ ବିଷୟର ସମ୍ପୂର୍ଣ୍ଣ ଜ୍ଞାନ, ସତ୍ୟବାଦିତା ଏବଂ କୌଣସି ପ୍ରକାର ପକ୍ଷପାତିତା ନଥିବା ନିହାତି ଜରୁରୀ। ଏହି ତିନୋଟି ଗୁଣ ଥିଲେ ଯାଏ ତାଙ୍କ କଥାକୁ ବୈଧ ପ୍ରମାଣ ଭାବରେ ଗ୍ରହଣ କରାଯିବ। ଆଜିକାଲିର ଦୁନିଆକୁ ଟିକେ ଚିନ୍ତା କରନ୍ତୁ। ଯଦି ଆମେ ଏହି ବିଶ୍ୱସନୀୟତାକୁ ଯାଞ୍ଚ ନ କରିବା, ତେବେ କ'ଣ ହେବ? ହ୍ୱାଟ୍ସଆପ୍ରେ ଆସୁଥିବା ମେଡିକାଲ ଗୁଜବ ହେଉ କିମ୍ବା ସୋସିଆଲ ମିଡିଆର କୌଣସି ଭିତ୍ତିହୀନ ଦାବି, ବିନା ଯାଞ୍ଚରେ ଏଗୁଡ଼ିକୁ ବିଶ୍ୱାସ କରିନେବା ଦ୍ୱାରା ଆମେ ସିଧାସଳଖ ବିପଦରେ ପଡ଼ିଥାଉ। ଏହା ହେଉଛି ଅବୈଧ ଜ୍ଞାନର ସବୁଠାରୁ ଭୟଙ୍କର ରୂପ। ତେବେ ଏବେ ବଢ଼ିବା ଆମର ତୃତୀୟ ବିଭାଗ ଆଡ଼କୁ, କର୍ମ ମାଧ୍ୟମରେ ବାସ୍ତବତାର ପରୀକ୍ଷଣ। ନ୍ୟାୟ ଦର୍ଶନର ଗୋଟିଏ ବହୁତ ବଢ଼ିଆ କଥା ହେଉଛି ଏହାର ପ୍ରାକ୍ଟିକାଲ ଅପ୍ରୋଚ୍। ଆପଣଙ୍କର ଧାରଣା ସତ କି ମିଛ ତାହା କେମିତି ଜାଣିବେ? ବହୁତ ସିମ୍ପଲ।
ଏହାକୁ କାମରେ ଲଗାଇ ଦେଖନ୍ତୁ। ଯଦି ଆପଣ ନିଜ ବିଶ୍ୱାସ ଉପରେ କାମ କରୁଛନ୍ତି ଏବଂ ତାହା ସଫଳ ହେଉଛି, ତେବେ ଆପଣଙ୍କର ଜ୍ଞାନ ସଠିକ୍। ମରୁଭୂମିରେ ଦୂରରୁ ପାଣି ଦେଖାଗଲା ଆଉ ପାଖକୁ ଗଲେ ସତରେ ପାଣି ମିଳିଲା, ତାମାନେ ତାହା ସତ, ନଚେତ୍ ତାହା କେବଳ ଏକ ମରିଚିକା। ଏହାସହ ଆମକୁ ଆଉ ଏକ ଦୃଷ୍ଟିକୋଣ ବିଷୟରେ ମଧ୍ୟ ଆଲୋଚନା କରିବାକୁ ପଡ଼ିବ। ଏହା ହେଉଛି ଆମର ଚତୁର୍ଥ ବିଭାଗ, କେବଳ ପ୍ରତ୍ୟକ୍ଷର ଭ୍ରାନ୍ତି। ଏଠାରେ ଚାର୍ବାକ ଦର୍ଶନ ଆମ ସାମ୍ନାରେ ଏକ ବହୁ କୌତୂହଳପୂର୍ଣ୍ଣ ଚ୍ୟାଲେଞ୍ଜ ରଖେ। ସେମାନେ ଅନୁମାନ ଏବଂ ଶବ୍ଦ ପ୍ରମାଣକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରନ୍ତି। ସେମାନଙ୍କର ସିଧା ଯୁକ୍ତି ହେଲା, ଯାହା ନିଜ ଆଖିରେ ନ ଦେଖିଛ ତାହା ଉପରେ ବିଶ୍ୱାସ କର ନାହିଁ। ଅଦୃଶ୍ୟ ଜିନିଷ କେବଳ ଏକ ସମ୍ଭାବନା ହୋଇପାରେ, କିନ୍ତୁ ସତ୍ୟ ନୁହେଁ। ଆମେ କେବଳ ଦୁଇଟିଯାକ ଦୃଷ୍ଟିକୋଣକୁ ନିରପେକ୍ଷ ଭାବେ ବୁଝିବାକୁ ଚେଷ୍ଟା କରୁଛୁ। କିନ୍ତୁ ଟିକେ ଭାବନ୍ତୁ ତ, ଯଦି ଆମେ ସତରେ ଅନୁମାନକୁ ବାଦ୍ ଦେଇ ବଞ୍ଚିବାକୁ ଚେଷ୍ଟା କରିବା, ତେବେ କ'ଣ ହେବ? ଆମେ କେବେ ବି ଶାନ୍ତିରେ ଖାଇପାରିବା ନାହିଁ, କାରଣ ହଜମ ପ୍ରକ୍ରିୟାକୁ ତ ଆଖିରେ ଦେଖିହେବା ନାହିଁ। ଆମେ ଟ୍ରେନ୍ ବା ବସ୍ରେ ଯାତ୍ରା କରିପାରିବା ନାହିଁ, କାରଣ ଡ୍ରାଇଭର ଠିକ୍ ଚଲାଉଛନ୍ତି ବୋଲି ଆମେ ଦେଖିନାହୁଁ। ଆଉ ସବୁଠାରୁ ବଡ଼ କଥା, କେବଳ ସ୍ପେସିଫିକେସନ୍ସ ଦେଖି ଆପଣ କେବେ ହେଲେ ଏକ ନୂଆ ସ୍ମାର୍ଟଫୋନ୍ କିଣିପାରିବେ ନାହିଁ। ତେଣୁ ଆମର ଦୈନନ୍ଦିନ ଜୀବନ ପାଇଁ ଅନୁମାନ ପ୍ରକୃତରେ ଅତ୍ୟନ୍ତ ଜରୁରୀ। ଆଉ ଏବେ ଆମେ ଏହି ଆଲୋଚନାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଆସିଯାଇଛୁ, ପଞ୍ଚମ ବିଭାଗ, ଚକ୍ରକୁ ଭାଙ୍ଗିବା। ଏଠାରେ ଗୋଟିଏ ବହୁତ ସୁନ୍ଦର ତୁଳନା ଅଛି। ମଣିଷ ଜୀବନରେ ଦୁଃଖର କାରଣ କ'ଣ? ବୌଦ୍ଧ ଧର୍ମ କୁହେ ଯେ ଇଚ୍ଛା ଏବଂ ଲାଳସା ହିଁ ଦୁଃଖର ମୂଳ। କିନ୍ତୁ ଅନ୍ୟପକ୍ଷରେ ନ୍ୟାୟ ଦର୍ଶନ ଅନୁଯାୟୀ ମିଥ୍ୟା ଜ୍ଞାନ ବା ଅଜ୍ଞାନତା ହେଉଛି ସମସ୍ତ ସମସ୍ୟାର ଚେର। ଏହି ଦୁଇଟି ଚିନ୍ତାଧାରା ଆମକୁ ସମସ୍ୟାର ମୂଳ ପର୍ଯ୍ୟନ୍ତ ପହଞ୍ଚିବାରେ ସାହାଯ୍ୟ କରିଥାଏ। ମୂଳ ଗ୍ରନ୍ଥର ଏହି ଶୃଙ୍ଖଳାକୁ ଦେଖନ୍ତୁ। ଏହା ଖୁବ୍ ସ୍ପଷ୍ଟ ଭାବରେ ବୁଝାଇଦିଏ ଯେ ସବୁକିଛି କିପରି ମିଥ୍ୟା ଜ୍ଞାନରୁ ହିଁ ଆରମ୍ଭ ହୁଏ। ଯେତେବେଳେ ଆମେ କୌଣସି ଅସ୍ଥାୟୀ ବସ୍ତୁକୁ ଚିରସ୍ଥାୟୀ ଖୁସି ଭାବି ନେଉ, ଆମ ଭିତରେ ଆସକ୍ତି ବଢ଼ିଯାଏ। ଏହି ଆସକ୍ତି ଆମକୁ ଭୁଲ କାମ କରିବାକୁ ବାଧ୍ୟ କରେ, ଆଉ ଶେଷରେ ତାହା ଆମକୁ ଦୁଃଖର ଅନ୍ଧକାରକୁ ଠେଲିଦିଏ। ଏହା ଏକ ପ୍ରକାର ନିୟମିତ ଚକ୍ର। କିନ୍ତୁ ଭଲ ଖବର ହେଉଛି, ଏହି ଚକ୍ରକୁ ଭଙ୍ଗାଯାଇପାରିବ। ଜ୍ଞାନର ସେହି ଚାରୋଟି ସ୍ତମ୍ଭକୁ ସଠିକ୍ ଭାବରେ ବ୍ୟବହାର କଲେ ଆମେ ଏହାକୁ ମୂଳରୁ ଓଲଟାଇ ଦେଇପାରିବା। ଯେତେବେଳେ ଆମ ଭିତରେ ବାସ୍ତବତାର ପ୍ରକୃତ ଜ୍ଞାନ ଜାଗ୍ରତ ହୁଏ, ତାହା ଭ୍ରମକୁ ନଷ୍ଟ କରିଦିଏ, ତ୍ରୁଟିପୂର୍ଣ୍ଣ କାମକୁ ବନ୍ଦ କରେ ଏବଂ ଶେଷରେ ଏହା ସିଧାସଳଖ ମୋକ୍ଷ ବା ସମ୍ପୂର୍ଣ୍ଣ ମୁକ୍ତି ଆଡ଼କୁ ବାଟ କଢ଼େଇ ନିଏ। ଏହା ଏକ ଚମତ୍କାର ପ୍ରକ୍ରିୟା। ହୁଏତ ସାମୟିକ ଭାବେ ନିଜ ଇଚ୍ଛାକୁ କାବୁ କରିବା କୌଣସି ଖରାପ ଅଭ୍ୟାସ ବିରୋଧରେ ଗୋଟିଏ ସୁରକ୍ଷା ଢାଳ ଭଳି କାମ କରିପାରେ। କିନ୍ତୁ ଯଦି ଆମେ ଏହି ମିଥ୍ୟା ଜ୍ଞାନର ମୂଳକୁ ପୂରାପୂରି ଉପାଡ଼ି ଫିଙ୍ଗିଦେବାକୁ ଚାହୁଁଛୁ, ତେବେ ଗଭୀର ସଚେତନତା ଏବଂ ପ୍ରକୃତ ବୁଝାମଣା ନିହାତି ଆବଶ୍ୟକ। ନଚେତ୍ ସେହି ଖରାପ ଅଭ୍ୟାସଗୁଡ଼ିକ ଆଉ କେବେ ମୁଣ୍ଡ ଟେକିବ ଆମେ କହିପାରିବା ନାହିଁ। ତେଣୁ ଆଜିର ଏହି ବିଶ୍ଳେଷଣକୁ ଆମେ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ସହିତ ଶେଷ କରିବା। ଏହି ଆଧୁନିକ ଦୁନିଆର ଜଟିଳତା ଆଉ ମାୟା ଭିତରେ ବାଟ ଖୋଜିବା ପାଇଁ ଆମେ କ'ଣ କେବଳ କଠୋର ନିୟନ୍ତ୍ରଣର ଢାଲ ଉପରେ ଅଧିକ ନିର୍ଭର କରିବା ଉଚିତ, ନା ପ୍ରକୃତ ସଚେତନତାର ସେହି ମୁକ୍ତିଦାୟକ ଶକ୍ତି ଉପରେ? ଟିକେ ଚିନ୍ତା କରନ୍ତୁ। ଆଶା କରୁଛି ପ୍ରାଚୀନ କାଳର ଏହି ତାର୍କିକ ଉପକରଣଗୁଡ଼ିକ ଆଜିର ଦୁନିଆରେ ସତ୍ୟର ସନ୍ଧାନ ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ଆମ ସହ ଏହି ଯାତ୍ରାରେ ଶେଷ ପର୍ଯ୍ୟନ୍ତ ରହିଥିବାରୁ ଅଶେଷ ଧନ୍ୟବାଦ।